ସମୟ ଓ ଭାଗ୍ୟର ପଶାକାଠିରେ ଖାଲି ମନୁଷ୍ୟମାନେ ନୁହନ୍ତି, ପଦାର୍ଥମାନେ କିଭଳି କବଳିତ ହୁଅନ୍ତି ତାହାର ଏକ ସୁନ୍ଦର ନମୁନା ଏହି ଆଲେଖ୍ୟ ମାଧ୍ୟମରେ ମୁଁ ଉପସ୍ଥାପନ କରୁଅଛି। ଜଣେ ସାଧାରଣ ବ୍ୟକ୍ତିର ଦୁଇ ଜଣ ଅସାଧାରଣ ପୁତ୍ର ଥିଲେ। ଜଣେ ବ୍ୟବସାୟ ଜଗତରେ ଉତ୍ତଙ୍ଗ ଶିଖରକୁ ଉଠୁଥିଲା ବେଳେ ଅନ୍ୟ ଜଣେ ଭାରତର ସର୍ବୋଚ୍ଚ ସେବା AS ଚାକିରି ପାଇଲେ। ସବୁ ସୁଖ ଯେମିତି ତାଙ୍କର ହାତ ପାହାନ୍ତାରେ ପହଞ୍ଚିଗଲା। ସେମାନେ ସେ ଅଞ୍ଚଳରେ ଅନେକ ନାମ ଖ୍ୟାତି ଅର୍ଜନ କଲେ। ଯେଉଁ ସୁଖ ଟିକକ ପାଇଁ ମଣିଷ ଅପେକ୍ଷା କରିଥାଏ, ସେ ସୁଖ ଶାନ୍ତି ଟିକକ ତାଙ୍କ ପାଖରେ ଆସି ପହଞ୍ଚିଗଲା। ଶେଷରେ ସେମାନେ ସେ ଅଞ୍ଚଳରେ ଏକ ସୁନ୍ଦର, ମନଲୋଭା ଓ ଆକର୍ଷଣୀୟ କୋଠାଟିଏ କରିବାକୁ ସ୍ଥିର କଲେ। ସେଥିପାଇଁ ସେମାନେ 2 ଲକ୍ଷ ଇଟା ପଡ଼ିଲେ, ଘର ମଧ୍ୟ ଆରମ୍ଭ କଲେ। ଆରମ୍ଭ କରିବାର 10 ଦିନ ମଧ୍ୟରେ ବ୍ୟବସାୟ କରୁଥିବା ଲୋକଟିର ହଠାତ୍ ଆକ୍ସିଡେଣ୍ଟ ହେଲା। ସେ କୋମାକୁ ଚାଲିଗଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ସିନା, ବିଭିନ୍ନ ଅସ୍ତ୍ରୋପଚାର କଲେ ସିନା, କିଛି ଫଳ ମିଳିଲା ନାହିଁ। ନିରବଚ୍ଛିନ୍ନ ଭାବରେ ତାଙ୍କର ଚିକିତ୍ସା ପାଇଁ ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଲାଗିଲା। ଡାକ୍ତର କହିଲେ, କେବଳ ବଞ୍ଚିକି ରହିବ, ପଇସା ଖର୍ଚ୍ଚ କଲେ। ତେଣୁ ପଇସାର ଅଭାବ ନଥିବା ଲୋକଟି ତା କ'ଣ କରିଥାନ୍ତା? ପୁଅଟିର ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଲା। କିନ୍ତୁ କଥା ହେଲା, AS ପାଇଥିବା ପୁଅଟି ନିଜର ଭାଇର ଜୀବନ ପାଇଁ ଜୀବନକୁ ମଧ୍ୟ ବାଜି ଲଗାଇଥିଲା। ଶେଷରେ ସିଏ ମଧ୍ୟ ଖୁସିରେ ରହିପାରିଲାନି। କିଛି ଦିନ ପରେ ଏକ ସାଧାରଣ କାମକୁ ନେଇ AS ତାର ସ୍ତ୍ରୀ ତାଙ୍କ ସହ ବିବାହ ବିଚ୍ଛେଦ କରି ଭରଣ ପୋଷଣ ମାଗିଲା। ଶେଷରେ ପଇସାର ଅତ୍ୟନ୍ତ ସଙ୍କଟ ଯୋଗୁଁ ବାପ ଜଣକ କ'ଣ କରିବେ? ଶେଷରେ ଯେଉଁ ଇଟା ଭାଟିଟିକୁ ଘର କରିବା ପାଇଁ ପଡ଼ିଥିଲେ ତାହାକୁ ବିକିବା ପାଇଁ ମନସ୍ଥ କଲେ। ଜଣେ ବ୍ୟକ୍ତି ପାଇଖାନା କରିବାକୁ ସେଇଟାରୁ 5,000 ଇଟା ନେଇଗଲା। ଆଉ ଜଣେ ବ୍ୟକ୍ତି ଘର କରିବାକୁ 40,000 ଇଟା ନେଲା। ଆଉ ଜଣେ ମନ୍ଦିର କରିବାକୁ 50,000 ଇଟା ନେଲା। ଏଠାରେ ଦେଖନ୍ତୁ ତ କେତେ ଖୁସିର ସଂସାର। ମଣିଷ ସମୟରେ କିଭଳି ଦାସ, ଭାଗ୍ୟର ପଶାକାଠିରେ କେମିତି ପେଶି ହେଇଯାଉଛି। ଏତେ ସୁନ୍ଦର ପରିବାର ଚାଲିଗଲା। ତାଙ୍କ ସହିତ ସେ ମଣିଷ କରିଥିବା ଇଟାର ଭାଗ୍ୟ ମଧ୍ୟ ବଦଳିଗଲା। ଏଠାରେ ବିଚାର କରନ୍ତୁ, ଏକ ଲୋକ ପଡ଼ିଥିବା ଇଟା ଘର କରି ନ ପାରିବା ପରେ ପାଇଖାନା ପାଇଁ ଯେଉଁ ଇଟା ଗଲା, ତାର ଭାଗ୍ୟ କେତେ ଖରାପ ହୋଇଗଲା। ତା ଉପରେ ଲୋକମାନେ ମଳତ୍ୟାଗ କଲେ, ପରିସ୍ରା କଲେ, ଯାହା କଲେ ବି ପ୍ରତିବାଦ କରିବାର କିଛି ବାଟ ନଥିଲା। ଠିକ୍ ସେଇଭଳି ଯେଉଁ ଇଟା ମନ୍ଦିର ପାଇଁ ତିଆରି ପାଇଁ ଚାଲିଗଲା, ତାହା ଉପରେ ଲୋକମାନେ ମୁଣ୍ଡିଆ ମାରିଲେ, ଈଶ୍ୱରଙ୍କୁ ଠାକୁରକୁ ଆରାଧନା କଲେ, ଗୁହାରି ଜଣାଇଲେ। ତେଣୁ ସେଇଟାର ଭାଗ୍ୟ କେତେ ସୁନ୍ଦର ଭାଗ୍ୟରେ ପରିଣତ ହୋଇଗଲା। ଯେଉଁ ଇଟା ଏକ ନବଚୁମ୍ବୀ ଅଟ୍ଟାଳିକାରେ ପରିଣତ ହେବା କଥା, ସେ ଅଞ୍ଚଳ ଏକ ସୁଦୃଶ୍ୟ ଅଟ୍ଟାଳିକାରେ ପରିଣତ ହେବା କଥା, ତା ସମୟକ୍ରମେ ଯେ ପାଇଖାନା ଏବଂ ଘର ମନ୍ଦିର କାହା ଭାଗ୍ୟରେ କ'ଣ ପଡ଼ିବ, ତାହା ଏହି ଆଲୋଚନାରୁ ଆପଣମାନେ ସ୍ପଷ୍ଟ ଭାବେ ବୁଝିପାରୁଥିବେ। ତେଣୁ ମଣିଷ ହେଉଛି ଭାଗ୍ୟ ଆଉ ସମୟର ପଶାକାଠିରେ କିଭଳି ପେଶି ହୋଇଯାଏ, ତାହାର ଜୀବନ୍ତ ନମୁନା ଏଇଥିପାଇଁ। ଆପଣମାନେ ବିଜ୍ଞ ଜନ ହୋଇ ଚିନ୍ତା କରିବା କଥା। ସମୟରେ ସବୁ କିଛି ବଦଳିଯିବ। ସେଇଥିଲାଗି ଗୀତାର ଅଛି, ଭାଗ୍ୟ ସବୁବେଳେ ହେଉଛି ଥରେ ଖେଳେ, ସେଠି ବିଦ୍ୟା ପୁରୁଷତା ମଧ୍ୟ କାମ କରେ ନାହିଁ। ତେଣୁ ବିଜ୍ଞ ଗୁଣୀଜନ ମାନେ ଆପଣମାନେ ନିଶ୍ଚିତରେ ଧନ ଜ୍ଞାନ ଯେତେ ଉଠିଥିଲେ ମଧ୍ୟ ସେଥିପାଇଁ ସର୍ବଦା ନମ୍ର ହେବା ଦରକାର, ଭଦ୍ର ହେବା ଦରକାର। କାରଣ ସମୟ କେତେବେଳେ ଯେ ଆପଣଙ୍କୁ ସେଇ ଇଟାର ଭାଗ୍ୟ ଭଳି କରିଦେଇ ପାରିବ, ସେଇ ବ୍ୟବସାୟୀ ସେଇ ASଙ୍କର ଭାଗ୍ୟ ଭଳି ବଦଳି ଦେଇପାରିବ, ତାହାକୁ ଭାବିଲା ବେଳକୁ ନେଳି ଗୁଡ଼ କହୁଣିକି ବହି ଯାଇଥିବ ସିନା, କିନ୍ତୁ କିଛି କରିହେବନି।